ଅଧୁରା ପ୍ରେମ। ରବିବାର ଥାଏ ଛୁଟି ଦିନ, ତେଣୁ ମୁଁ ଖଟ ଉପରେ ଶୋଇ ଶୋଇ ସକାଳୁ ମୋବାଇଲରେ ଗଜଲ ଶୁଣୁଥାଏ। ହଠାତ୍ ମୋବାଇଲ ଦୁଇ ତିନି ଥର ଟିନ୍ ଟିନ୍ କରି ରହିଗଲା। ନୋଟିଫିକେସନରେ ଏକ ଅଜଣା ନମ୍ବର ଥିଲା। କେହି ଜଣେ ଭାବି ଏଡ଼ାଇ ଦେଇଥିଲି, କିନ୍ତୁ ହାତକୁ ରୋକିପାରିଲିନି। ଅଜଣା ନମ୍ବର ହେଲେ ମଧ୍ୟ ତୁମ ଲେଖା ଶୈଳୀରୁ ଜାଣିଲି ଏଇଟା ତୁମ ନମ୍ବର ବୋଲି। ହେଲେ ଏତେ ବର୍ଷ ପରେ କାହିଁକି? ସବୁ ମେସେଜର ଶେଷରେ ଦୁଇଟା ବିନ୍ଦୁ, ତୁମ ପୁରୁଣା ଅଭ୍ୟାସ। ଯେମିତି ଆହୁରି ବହୁତ କିଛି କହିବାକୁ ଚାହୁଁଛ, ହେଲେ ସବୁ ଅଧୁରା ରହିଯାଇଛି। ଦୀର୍ଘ 10 ବର୍ଷର ବ୍ୟବଧାନ। ତୁମ ମେସେଜ, ତୁମ ସ୍ମୃତି ମୋ ଉପରେ ତା ଅଧିକାର କରୁଥିଲା। ଚାହିଁକି ବି ନିଜକୁ ରୋକିପାରିଲିନି। ସେଇ ଅତୀତକୁ ମନେ ନ ପକାଇ ଦୁହିଁଙ୍କର କଲେଜ ଦେଖା। ସମ୍ପୂର୍ଣ୍ଣ ଅପରିଚିତ ଥିଲୁ ଦୁହେଁ ଦୁହିଁଙ୍କ ପାଇଁ ସେତେବେଳେ, କିନ୍ତୁ ଧୀରେ ଧୀରେ ଦୁହେଁ ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଇଥିଲୁ ପଢ଼ାରେ ନିଜ ସ୍ଥାନକୁ ନେଇ। ହେଲେ ବର୍ଷେ ପରେ ଦୁହେଁ ଅନୁଭବ କରିଥିଲୁ ନିଜ ମନ କଥାକୁ। କେଜାଣି କେବେ, କେମିତି, କାହିଁକି ଦୁହେଁ ପରସ୍ପରକୁ ମନ ଦେଇ ବସିଥିଲୁ, ଠିକ୍ ସେ ବି ଜାଣିନେ। ଆମ ଭିତରର ପ୍ରତିଦ୍ୱନ୍ଦିତା ଧୀରେ ଧୀରେ ସହଯୋଗ ଆଉ ଦେଖା ହେବା ବାହାନାରେ ବଦଳିଗଲା। ଈର୍ଷା ଗଭୀର ଭଲ ପାଇବାରେ ବଦଳିଗଲା। ହଁ, କେହି କାହାକୁ ମନ କଥା କହି ନ ପାରିଲେ ବି କିନ୍ତୁ ଅନୁଭବ ତ କରୁଥିଲୁ। କଲେଜ ସାରା ଜାଣି ଯାଇଥିଲେ, ଯାହା ଖାଲି ଆମେ ବେଖବର ଥିଲୁ। ବହୁବାର ମନ କଥାକୁ ପ୍ରକାଶ କରିବାକୁ ଚେଷ୍ଟା ହେଇଥିଲା, କିନ୍ତୁ ସାମ୍ନାକୁ ଆସିଲା ପରେ କାହାର ବି ସାହସ ହେଇନଥିଲା। ଦୁହିଁଙ୍କ ଅବସ୍ଥା ସମାନ ଥିଲା। ପ୍ରେମର ଧୂଆଁ କେବଳ ମନ ଭିତରେ କୁହୁଳୁଥିଲା। କଲେଜର ଶେଷ ଦିନ ଥିଲା। ଯେମିତି ହେଲେ ମନ କଥା କହିବ ବୋଲି ପାକ୍ ପ୍ରସ୍ତୁତି କରି ଆସିଥିଲ। ମୋର କିଛି ସାଙ୍ଗ ତୁମକୁ ଏଥିରେ ସାହାଯ୍ୟ ବି କରିଥିଲେ। ସେମାନେ ହିଁ ମୋତେ ଜଣାଇଥିଲେ ତୁମେ କଲେଜ ପାଖ ପାର୍କରେ ମୋତେ ଅପେକ୍ଷା କରିଛ ବୋଲି। ମୋ ମନ ଖୁସିରେ ଝୁମି ଉଠିଲା। ମନ ଆହୁରି କୁହୁଳିବାରେ ଲାଗିଲା। କିନ୍ତୁ ମୁଁ ସତ କହୁଛି, ସେଦିନ ସେ ସମୟରେ ସେଇ ଫୋନ୍ କଲ୍ ମୋ ପାଖକୁ ଆସିନଥାନ୍ତା, ତାହେଲେ ବୋଧହୁଏ ମୁଁ ଆଜି ତୁମ ବାହୁବନ୍ଧନରେ ଥାନ୍ତି, ସ୍ୱପ୍ନର ଦୁନିଆ ଗଢ଼ୁଥାନ୍ତି। ଆମ କାହାଣୀ ଏକ ଖୁସିଭରା ପ୍ରେମ କାହାଣୀ ହେଇଥାନ୍ତା। ତୁମର ବି କିଛି କମ୍ ଅଭିମାନ ନଥିଲା। ମୁଁ ଯଦି ନ ଆସିଲି, କାରଣ ପଚାରି ପାରିଥାନ୍ତ, ଥରେ ଫୋନ୍ଟିଏ କରିଥାନ୍ତ, ମୋ ବିଷୟରେ ଅନୁସନ୍ଧାନ କରି ମୋ ଘରକୁ ଆସିପାରିଥାନ୍ତ। ଅନ୍ତତଃ ଶେଷ ଚେଷ୍ଟା କରାଯାଇ ପାରିଥାନ୍ତା। କିନ୍ତୁ ସେସବୁ କିଛି ନ କରି ମନେ ମନେ ଭାବିନେଲ ତୁମ ପ୍ରତି ମୋ ମନରେ କିଛି ନାହିଁ। ତୁମେ ତୁମ ବାଟେ ଚାଲିଗଲ ଯେ ଆଉ ପଛକୁ ଫେରି ଚାହିଁଲନି। ହେଲେ ଏତେ ବର୍ଷ ପାଖରେ ପରେ ମୋ ପାଖକୁ ମେସେଜ କାହିଁକି ପୁଣି? ମୋ ହାଲଚାଲ ପଚାରି? ସାନ ଭଉଣୀର ଡାକରାରେ ଭାବନା ରାଜ୍ୟରୁ ଓହ୍ଲାଇ ଆସି ବାସ୍ତବିକ ହେଇଗଲି। ହେଲେ ମୋ ନିଜ ନିୟନ୍ତ୍ରଣରେ ନଥିଲି। ଏତେ ଦିନରୁ ଦାବିକି ରଖିଥିବା ପ୍ରେମ ଆଉ ବନ୍ଧବାଡ଼ ମାନୁନଥିଲେ। ବାରମ୍ବାର ମୋ ମନ ଭିତରକୁ ଧସେଇ ପଶି ଆସି ମୋତେ ଅଣାୟତ୍ତ କରୁଥିଲେ। ତୁମ ମେସେଜର ଦୁଇଟି ବିନ୍ଦୁ ମୋତେ ଭାବିବାକୁ ବାଧ୍ୟ କରୁଥିଲା। ତୁମେ ମୋତେ ଆଉ କିଛି କହିବାକୁ ଚାହୁଁଛ କି? ଫୋନ୍ କରି ପଚାରିବାକୁ ଇଚ୍ଛା ହେଉଥିଲା। ଫୋନ୍ କରିବି କି ନାହିଁ ଭାବି ଭାବି ଏମିତି 4 ଦିନ ବିତିଗଲା। ଚତୁର୍ଥ ଦିନର ସନ୍ଧ୍ୟା 7ଟା। ଆଉ ରହିପାରିଲିନି। ଏତେ ଦିନରୁ ଦବାଇ ଦେଇଥିବା ସେଇ ଅଧୁରା ପ୍ରେମକୁ ଆଉ ଥରେ ସୁଯୋଗ ଦେବା ଆଶାରେ ତୁମ ନମ୍ବର, ମାନେ ସେଇ ଅଜଣା ନମ୍ବରକୁ ଫୋନ୍ ଲଗାଇ ଦେଇ ଭାବିବାକୁ ଲାଗିଲି। ମୋ ଭଳି ତୁମ ଅବସ୍ଥା ହେଉଥିବ ବୋଧହୁଏ। କଥା ହେବାକୁ ସାହସ ନ କରି ମେସେଜ କରିଦେଇଛ। ସେ ସମୟରେ ସେପଟୁ କେହି ଜଣେ ଫୋନ୍ ଉଠେଇଲେ, କିନ୍ତୁ ମୁଁ ତାଙ୍କୁ କହିବାକୁ ସୁଯୋଗ ନ ଦେଇ କହି ଚାଲିଲି, "ଏତେ ବର୍ଷ ପରେ ନା? ହ୍ୟାଲୋ ଅଭିଜିତ, କେମିତି ଅଛ? ଏବେ କେଉଁଠି?" ସେପଟୁ ଏକ ମହିଳାଙ୍କ ସ୍ୱର ଶୁଣାଗଲା, "ହ୍ୟାଲୋ, କିଏ କହୁଛନ୍ତି?" ମୁଁ କ'ଣ ଉତ୍ତର ଦେବି ଭାବୁଥିଲି। ପୁଣି ଶୁଣାଗଲା, "ଅଭିଜିତ ନାହାନ୍ତି। ଯଦି କିଛି ଜରୁରୀ ଅଛି ମୋତେ କୁହନ୍ତୁ, ମୁଁ କହିଦେବି।" ତ ମୁଁ ପଚାରିଲି, "ଆପଣ କିଏ କହୁଛନ୍ତି?" ମହିଳା ଜଣଙ୍କ କହିଲେ, "ମୁଁ ଅଭିଜିତଙ୍କ ସ୍ତ୍ରୀ ବୀଣା।" ସେ ଆଉ କିଛି କହୁଥିଲେ, ହେଲେ ମୋର ଆଉ କିଛି ଶୁଣିବାକୁ ସାହସ ନଥିଲା। ଫୋନ୍ କାଟିଦେଲି। ଏଇ 3 ଦିନ ତଳେ ପୁଣି ଜାଗୃତ ହୋଇଥିବା ମୋ ପ୍ରେମଟା ମହିଳାଙ୍କ ଉତ୍ତରରେ ଝାଉଁଳିବାକୁ ଲାଗିଲା। ଆଉ ସବୁଦିନ ପାଇଁ ମୋ ପ୍ରେମ ପୁଣି ଥରେ ଅଧୁରା ହିଁ ରହିଗଲା।